ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ବଳରାମ, ଜୀବିକା ଜୀବନ କାର୍ଯ୍ୟକ୍ରମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାଧାରଣତଃ ଶୀତ ଦିନେ କୋବି ଚାଷ ହେଉଛି ଏକ ମୁଖ୍ୟ ଚାଷ ରୂପେ ପରିଣତ ସାରା ଓଡ଼ିଶାରେ। ତ ମାତ୍ର ଏ କୋବିର ବର୍ତ୍ତମାନ ଗୋଟେ ବେଶ ସମସ୍ୟା ଚାଲିଛି। ବର୍ତ୍ତମାନ କୋବି ଗଛ ବଢ଼ୁନାହିଁ, ଡାଉନ୍ ହେଇକି ରହୁଛି, କୋବି ପତ୍ର ପୋଡ଼ି ଯାଉଛି। ତ ଏଇ ବିଭିନ୍ନ ପ୍ରକାର ସମସ୍ୟା କୋବିରେ ଦେଖାଦେଇଥାଏ। ତ ସେଇ ଏଇ ସମସ୍ୟା କେମିତି ଦୂରୀଭୂତ କରାଯାଇପାରିବ, ଆମର ଯେଉଁ ଅଛି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଆଫ୍ସା 80, ତାକୁ ବ୍ୟବହାର କରି କେମିତି ଆମେ ଏଇ କୋବି ଗଛକୁ ବଢ଼ିଆ ଭାବରେ ବଢ଼େଇ ହେବ, ଭଲ ଚାହିଦାରେ ବିକ୍ରି କରିହେବ, ତାକୁ ନେଇ ମୁଁ ଏଇ ଭିଡ଼ିଓଟା ପ୍ରସ୍ତୁତ କରୁଅଛି। ତ ମୁଁ ପ୍ରାକ୍ଟିକାଲ୍ ମଧ୍ୟ ଯେଉଁମାନଙ୍କୁ କୋବି ଚାଷ ପାଇଁ ଦେଇଛି ଏଇ ବର୍ଷ, ତାଙ୍କର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଜଷ୍ଟ ସେୟାର କରୁଅଛି। କେମିତି ବ୍ୟବହାର କରୁଛନ୍ତି? ଆମର ହେଉଛି ଗଛ ମୋର ଏକ୍ସେସ୍ ଡାଉନ୍ ଥିଲା, ତାପରେ ଆପଣଙ୍କ ସହିତ ମୋର ଦେଖା ହେଲା। ତେଣୁ ମୁଁ କ'ଣ କଲି, ଯେତେବେଳେ ମାଟିଟା ପୁରା ନରମ ରହିଲା, ମୁଁ ଆଉ ମାଟି ଶୁଖିଲା ପରେ ପକେଇଲିନି। ଯେତେବେଳେ ନରମ ରହିଲା ମଡ଼େଇଲି, 2 ଦିନ ପରେ ପଶିକି ପକେଇଲି। ପକେଇଲା ପରେ ସେ ତାର ଯେମିତି ଗଛ ପୁରା ଗ୍ରୋଥ କରିକି ଧୀରେ ଧୀରେ ତାର ବାହାରିବା ଆରମ୍ଭ ହେଇଗଲା। ବର୍ତ୍ତମାନ ଆପଣ ଦେଖୁଥିବେ ତ, ବର୍ତ୍ତମାନ ଯେମିତି ଗଛ କିଆଟା ବାହାରିଲାଣି। ବାଇଗଣ କିଆ ରହିନଥିବାରୁ ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ସାର ଆଉ ଜୈବିକ ସାର ଉପରେ ନିର୍ଭର କରୁଅଛେ। ତ ସାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆଫ୍ସା 80କୁ ଆପଣ କେମିତି ବ୍ୟବହାର କରିବେ? ଯେତେବେଳେ ସାର ଆପଣ ପ୍ରୟୋଗ କରୁଛନ୍ତି, ଗଛ ଲଗାଇବାରେ ସାର ବ୍ୟବହାର କରୁଛନ୍ତି, ସାର ସହିତ 1 କେଜି ପିଛା ଆପଣ 5 ଏମ୍ ଏଲ୍ ଲେଖା ସାରରେ ବ୍ୟବହାର କରିପାରିବେ। ଦେଲେ କ'ଣ ହୋଇଥାଏ? ସାଧାରଣତଃ ଗଛ ଯଦି ବଢ଼ୁନାହିଁ, ତାହେଲେ ଆପଣଙ୍କର ଗଛ ବଢ଼ିବ, ପତ୍ର ଗୁଡ଼ିକ ମଧ୍ୟ ଚିକ୍କଣ ରହିବ। ତା ସହିତ ଆପଣ ଯଦି ଯେଉଁ ମୂଳ ସଢ଼ା ବ୍ୟବହାର କରୁଛନ୍ତି, ତା ସହିତ ମଧ୍ୟ ଆପଣ ଡ୍ରମ୍କେ, ଯେହେତୁ ଛୋଟ ଗଛ ଥିବ, ତାହେଲେ ଆପଣ 8ରୁ 10 ଏମ୍ ଏଲ୍ ଗୋଟେ ଡ୍ରମ୍ରେ ମୂଳ ସଢ଼ା ସହିତ ଆପଣ ମିଶାଇ ସ୍ପ୍ରେ କଲେ ପତ୍ର ମଧ୍ୟ ଚିକ୍କଣ ରହିଥାଏ। ଆପଣ ଜାଣିବେ କେମିତି? ଯଦି ଗୋଟେ କିଆରେ ଦେଖିବେ, ଗୋଟେ ସପୋଜ୍ ଗୋଟେ ଗୁଣ୍ଠରେ ଆପଣ କୋବି କରିଛନ୍ତି, ଅଧା କୋବିରେ ଆପଣ ଆଫ୍ସା 80 ପକାଇବେ ଆଉ ଅଧାରେ ଆଫ୍ସା ପକାଇବେନି। ଦେଖିବେ କାକର, ଯେଉଁଥିରେ ଆଫ୍ସା ପଡ଼ିବ ସେଥିରେ କାକର ରହିବନି, ଆଉ ଯେଉଁଥିରେ ଆଫ୍ସା ପଡ଼ିନଥାଏ ସେଥିରେ କାକର ଲାଗି ରହିଥାଏ। ତାମାନେ ପତ୍ରକୁ ସେ ଏତେ ଚିକ୍କଣ କରିଦେଉଛି, ଯାହାଫଳରେ ପତ୍ର ବଢ଼ିବା ସହିତ ଯେଉଁ କଷିଟା ଆସେ, ଯେଉଁ ଫୁଲଟା ଆସେ, ସେଇଟା ମଧ୍ୟ ବଢ଼ିଆ, ତା'ର ଆକୃତି ମଧ୍ୟ ବଢ଼ିଆ ହେଇଥାଏ। ତ ତା ସହିତ ଆପଣ ବିଭିନ୍ନ ପ୍ରକାର ଯଦି ପୋକ ଲାଗୁଛି, ଯଦି ଆପଣ ଯେମିତିକି ମଝିରେ ଆପଣଙ୍କୁ ସାଧାରଣତଃ କୋବିର ଅଣୁସାର ହେଉଛି ମୁଖ୍ୟ ଭୂମିକା ରହିଛି। ଅଣୁସାର ଅଭାବରେ ପତ୍ରର ହଳଦିଆ ପଡ଼ିଥାଏ, ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ତ ଯେତେବେଳେ ଆପଣ ଅଣୁସାର, ଯେପରିକି ଆପଣ ଯଦି ସପୋଜ୍ ବୋରନ୍ ପକାଉଛନ୍ତି, ତ ଆପଣ ବୋରନ୍ ସହିତ ଡ୍ରମ୍ରେ 15 ଏମ୍ ଏଲ୍ ଲେଖା ଆଫ୍ସା 80, ବୋରନ୍ ଏଥିରୁ 15 ଏମ୍ ଏଲ୍ ମିଶାଇକି, ତା ସହିତ ଯେକୌଣସି ଆମେ ଯଦି ଚାହୁଁଛନ୍ତି ବିଷ କିଛି ମିଶାଇବା ପାଇଁ, ତ ବିଷ ମିଶାଇକି ଆପଣ ବ୍ୟବହାର ମଧ୍ୟ କରିପାରିବେ। କଲେ କ'ଣ ହେବ? ଗଛଟି ଆପଣ ସୁସ୍ଥ ଆକାରରେ ବଢ଼ିବ। ଯେମିତି କୋବିରେ କୋବିଟା ଯେଉଁ ସମୟରେ ଯେମିତି ବଢ଼ିବା କଥା, ଆପଣ 15 ଦିନ ଭିତରେ ଗଛର ପରିବର୍ତ୍ତନ ଦେଖିପାରିବେ। ତ ଏହା ଥିଲା କୋବି ଉପରେ ଗୋଟେ ଭିଡ଼ିଓ, କାରଣ ଆଜିକା ସମସ୍ୟା, ବହୁତ ସମସ୍ୟା ଚାଲିଛି। କୋବି ଗଛ ବଢ଼ୁନାହିଁ ଆଉ ପତ୍ର ହଳଦିଆ ପଡ଼ୁଛି। ତ ଏଇ ପ୍ରକ୍ରିୟା ଯଦି ଆପଣ ଆଫ୍ସା 80 ବ୍ୟବହାର କରନ୍ତି, ତାହେଲେ ଏଇ ସମସ୍ୟାରେ ଆପଣ କଣ କାମ ଦେଇଛି? କରିପାରିବେ। ଗଛ ସମସ୍ତଙ୍କୁ ବହୁତ କୁଲା ଧନ୍ୟବାଦ। କୁଲା ଭଳିଆ ହେଇଛି ପୁରା। ଜୟ ଜଗନ୍ନାଥ। ହଁ। ନମସ୍କାର। ଏଇଟା ଆଗରୁ ଡାଉନ୍ ଥିଲା ବା। ଆଗରୁ।